4 ବର୍ଷ ହେବ ଝୁଲୁଛି ଶ୍ରୀମନ୍ଦିର ସ୍ଥାୟୀ ମୁଖ୍ୟ ପ୍ରଶାସକ ନିଯୁକ୍ତି ପ୍ରସଙ୍ଗ। ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ବାଏଁ ବାଏଁ ଉଡ଼ାଇଛନ୍ତି ରାଜ୍ୟ ସରକାର। ଶ୍ରୀମନ୍ଦିର ସମସ୍ୟା ଅବହେଳିତ। 24 ଘଣ୍ଟିଆ ସ୍ଥାୟୀ ମୁଖ୍ୟ ପ୍ରଶାସକ ନିଯୁକ୍ତି ନ କରିବା ସରକାରଙ୍କ ଦୂରଦୃଷ୍ଟି ଅଭାବର ଉଦାହରଣ। ସେପଟେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ଶୃଙ୍ଖଳିତ ଦର୍ଶନ, ସେବାୟତଙ୍କ ଆଚରଣ ଉଚ୍ଚାରଣରେ ସୁଧାର, ବଂଶଗତ ସେବା ପରମ୍ପରା ଉଚ୍ଛେଦ, ଅନ୍ନଦାନ ଆଟିକା ଉପରେ ରୋକ, ଶ୍ରୀମନ୍ଦିର ଆଇନରେ ସଂଶୋଧନ, କର୍ମଚାରୀଙ୍କ ସଂଖ୍ୟା ହ୍ରାସ ଏବଂ ଶ୍ରୀମନ୍ଦିର ଆୟ ବ୍ୟୟର ଅଡିଟ୍ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଶ୍ରୀମନ୍ଦିର ସଂସ୍କାର କାର୍ଯ୍ୟକ୍ରମରେ ଉଲ୍ଲେଖ କରାଯାଇଥିଲା। ସୁପ୍ରିମକୋର୍ଟ ଏଥିପାଇଁ ଆମିକସ୍ କ୍ୟୁରିଙ୍କୁ ନିଯୁକ୍ତ କରିଥିବା ବେଳେ ପୁରୀ ଜିଲ୍ଲା ଦୌରା ଜଜ୍ଙ୍କୁ ତଦାରଖ କରିବା ପାଇଁ ଦାୟିତ୍ୱ ଦେଇଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ 2019 ମସିହାରେ ଆମିକସ୍ କ୍ୟୁରି ପୁରୀ ଗସ୍ତ କରି ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଗଜପତି ମହାରାଜା, ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ଆଇନ ସଚିବଙ୍କ ସମେତ ବିଭିନ୍ନ ସେବାୟତ ନିଯୋଗ କର୍ମକର୍ତ୍ତାଙ୍କ ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ସୁପ୍ରିମକୋର୍ଟଙ୍କ ନିକଟରେ ରିପୋର୍ଟ ଦାଖଲ କରିଥିଲେ। ହେଲେ ସରକାରଙ୍କ ଅବହେଳା ଯୋଗୁଁ ଆଜି ଯାଏଁ ଏହା କାର୍ଯ୍ୟକାରୀ ନହେବା ଆଶ୍ଚର୍ଯ୍ୟଜନକ। ସୁପ୍ରିମକୋର୍ଟର ଯେଉଁ ନିର୍ଦ୍ଦେଶ ଥିଲା, ସେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁସାରେ ରାଜ୍ୟ ସରକାର ତୁରନ୍ତ ସ୍ଥାୟୀ ମୁଖ୍ୟ ପ୍ରଶାସକ ନିଯୁକ୍ତି କରନ୍ତୁ। ତାଦ୍ୱାରା ପ୍ରତ୍ୟେକ ଦିନର ଯାହା କିଛି ସୁବିଧା ଅସୁବିଧା ଭଲମନ୍ଦ ହେଉଛି, ଭକ୍ତମାନେ ସିଧାସଳଖ ଭାବରେ ମୁଖ୍ୟ ପ୍ରଶାସକଙ୍କୁ ଦେଖା କରିବେ ଏବଂ କାର୍ଯ୍ୟାନୁଷ୍ଠାନ ଦାବି କରିବା ପାଇଁ ଗୋଟେ ସୁଯୋଗ ମିଳିବ ଭକ୍ତକୁ। ମୁଖ୍ୟ ପ୍ରଶାସକ ନିଯୁକ୍ତି ପାଇବା ପାଇଁ ସୁପ୍ରିମକୋର୍ଟର ନିର୍ଦ୍ଦେଶ ସତ୍ତ୍ୱେ ଏପର୍ଯ୍ୟନ୍ତ ସ୍ଥାୟୀ ମୁଖ୍ୟ ପ୍ରଶାସକ ନିଯୁକ୍ତି ପାଇପାରିନାହାନ୍ତି, ଯାହାଫଳରେ କି ମନ୍ତ୍ରର ନୀତିକାନ୍ତି ଦର୍ଶନରେ ଅସୁବିଧା ହେବା ସହ ଯେଉଁ ଡ୍ରେସ୍ କୋଡ଼୍ ଲାଗୁ ହୋଇପାରୁନାହିଁ ଏବଂ ବର୍ତ୍ତମାନ ସେବକମାନଙ୍କ ଉପରେ କାହାର କର୍ତ୍ତୃତ୍ୱ ରହୁନାହିଁ ଏବଂ ମନ୍ଦିର ଭିତର ସାରା ବର୍ତ୍ତମାନ ପାନ ଛେପରେ ଭର୍ତ୍ତି ହୋଇ ରହିଲାଣି, ମନ୍ଦିର ଶୃଙ୍ଖଳା ବ୍ୟାହତ ହେଉଛି। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ବିନମ୍ର ଅନୁରୋଧ କରୁ, ସରକାରଙ୍କୁ ଶୀଘ୍ରାତିଶୀଘ୍ର ଜଣେ ସ୍ଥାୟୀ ମୁଖ୍ୟ ପ୍ରଶାସକ ନିଯୁକ୍ତି ଦିଅନ୍ତୁ, ଶ୍ରୀମନ୍ଦିରକୁ ଏତେ ହେୟ ଜ୍ଞାନ କରା ନଯାଉ। ମହାପ୍ରଭୁଙ୍କ ନୀତିକାନ୍ତିରେ ଶୃଙ୍ଖଳା ସହ ସ୍ଥାୟୀ ମୁଖ୍ୟ ପ୍ରଶାସକ ନିଯୁକ୍ତି କରିବା ଶ୍ରୀମନ୍ଦିର ସଂସ୍କାର ମାମଲାରେ ପ୍ରମୁଖ ପ୍ରସ୍ତାବ ରହିଥିଲା। ମାତ୍ର ସଂସ୍କାର କାର୍ଯ୍ୟକ୍ରମ କାର୍ଯ୍ୟକାରିତା ନ ହେବାରୁ ପୂର୍ବପରି ଏବେ ମଧ୍ୟ ମହାପ୍ରଭୁଙ୍କ ନୀତିକାନ୍ତିରେ ବେଳେବେଳେ ବିଶୃଙ୍ଖଳା ଦେଖାଯିବା ସହ ଶ୍ରୀମନ୍ଦିରର ବିଭିନ୍ନ ସମସ୍ୟା ଉପୁଜିବା ତଥା ଭକ୍ତମାନେ ଏଠାରୁ ତିକ୍ତ ଅନୁଭୂତି ନେଇ ଫେରିବା ଭଳି ସ୍ଥିତି ଉପୁଜୁଛି। ଅନ୍ୟପଟରେ ଭକ୍ତ, ସେବାୟତ ଏବଂ ପ୍ରଶାସକଙ୍କ ମଧ୍ୟରେ ସମନ୍ୱୟର ଅଭାବ ରହୁଛି। ଏ ସବୁ ଦିଗରେ ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ଧ୍ୟାନ ଦେବାକୁ ଦାବି ହୋଇଥିବା ବେଳେ ତୁରନ୍ତ ନୂଆ ମୁଖ୍ୟ ପ୍ରଶାସକ, ଯିଏକି ସ୍ଥାୟୀ ଭାବେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଦାୟିତ୍ୱ ତୁଲାଇବେ, ସେ ନେଇ ବୁଦ୍ଧିଜୀବୀ ଏବଂ ସେବାୟତମାନେ ଦାବି କରିଛନ୍ତି। ଶ୍ରୀମନ୍ଦିର ଦର୍ଶନାର୍ଥୀ ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ଜମିପାଡ଼ିର ପଟ୍ଟା ଆଜି ପର୍ଯ୍ୟନ୍ତ ମଧ୍ୟ କ୍ଲିୟର ହୋଇପାରିଲେ ନାହିଁ। ମହାପ୍ରଭୁଙ୍କ ଜମି ଖଣି ଖାଦାନ ଅଛି, ତାର ମଧ୍ୟ ହିସାବ ମିଳିପାରିଲା ନାହିଁ। ତ ସ୍ଥାୟୀ ପ୍ରଶାସନ ନିଯୁକ୍ତ ହେବା ନିହାତି ଆବଶ୍ୟକ ଅଟେ। ଯଦି ଏହା ହୋଇପାରନ୍ତା ତାହେଲେ ଭଲ ହୁଅନ୍ତା, କିନ୍ତୁ ଆଜି ନ ହେବାର ଦୁର୍ଭାଗ୍ୟଜନକ ବା ଓଡ଼ିଶା ସରକାରଙ୍କ ପାଖରେ ସେଭଳିଆ କିଛି ବ୍ୟକ୍ତି ନାହାନ୍ତି ବୋଲି ଆମେ ମନେ କରୁଛୁ। ସରକାର ସେ ବିଷୟରେ ସଚେତନ ଅଛନ୍ତି, ନିଶ୍ଚିନ୍ତ ସରକାର ତାକୁ ସହୃଦୟତା ସହିତ ବିଚାର କରିବେ ଏବଂ ଶ୍ରୀମନ୍ଦିର ଏବଂ ପୁରୀ ସହର ପାଇଁ ଯାହା ଭଲ ନିଶ୍ଚିନ୍ତ ସରକାର ତ ଅନେକ କିଛି କରିଛନ୍ତି ଏବଂ ଭବିଷ୍ୟତ ମଧ୍ୟ ସେ ସମ୍ପର୍କରେ ନିଶ୍ଚିନ୍ତ ଠିକ୍ ନିଷ୍ପତ୍ତି ନେବେ। ତେବେ ବିଭିନ୍ନ ସମସ୍ୟାର ସମାଧାନ ସହ ଶ୍ରୀମନ୍ଦିର ସଂସ୍କାର ପାଇଁ 24 ଘଣ୍ଟିଆ ମୁଖ୍ୟ ପ୍ରଶାସକଙ୍କ ଆବଶ୍ୟକତା ରହିଥିବା ବେଳେ ନବନିଯୁକ୍ତ ମୁଖ୍ୟ ଶାସନ ସଚିବଙ୍କ କଥା କେବେ କାର୍ଯ୍ୟକାରୀ ହେବ ତାହା ଉପରେ ସମସ୍ତଙ୍କ ନଜର। ପୁରୀରୁ ଭିଡିଓ ଜର୍ନାଲିଷ୍ଟ ସନାତନ ଏବଂ ଗଣେଶଙ୍କ ସହ ଆଲୋକ ଆଶୁତୋଷ ଏବଂ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।